ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନଇଗଲା ଆପେ ମଥା ପଦ୍ୟଟିକୁ ପାଠ କରିବା। ପିଲାମାନେ, ପଦ୍ୟଟିକୁ ପଢ଼ିବା ପୂର୍ବରୁ କବିଙ୍କ ବିଷୟରେ ଜାଣିବା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବଟକୃଷ୍ଣ ଓଝାଙ୍କ ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ। କଥା କି କୁହୁକ, ହସଫୁଲ, ମୋ ଗୀତ, ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ଜନନୀ ଓ ଜନ୍ମଭୂମି ପ୍ରତ୍ୟେକଙ୍କ ପ୍ରିୟ ଅଟେ। ଜନ୍ମଭୂମିର ସେବା କରିବା ଜୀବନର କର୍ତ୍ତବ୍ୟ। କିନ୍ତୁ ସ୍ୱାର୍ଥପର ମଣିଷ ସବୁବେଳେ ନିଜ ସୁବିଧା ଖୋଜେ। ବହୁ ବିପଦ, ଘାତ ପ୍ରତିଘାତ ସହିତ ସଂଗ୍ରାମ କରେ। ସେ ଯେଉଁ ସୁବିଧା ଖୋଜେ, ତାହା ପାଇଗଲେ ସେ ତା'ର ସବୁ କାମକୁ ଠିକ୍ ଭାବେ କରିପାରିବ ବୋଲି ଭାବେ। ମାତ୍ର ସେ ଯେତେବେଳେ ଖୋଜୁଥିବା ସୁବିଧା ଟିକକ ପାଇଯାଏ, ସେତେବେଳେ ସେ ତା'ର କର୍ତ୍ତବ୍ୟକୁ ଭୁଲିଯାଏ। ମାତ୍ର ବିଜ୍ଞ ବ୍ୟକ୍ତି ଏହି ସତ୍ୟକୁ ଭଲ ଭାବରେ ଜାଣନ୍ତି। ତାଙ୍କର କୌଣସି ନିକଟତମ ଲୋକ ଏହିପରି ସୁବିଧା ପଛରେ ଦୌଡ଼ୁଥିଲେ ସେ ତାକୁ କର୍ତ୍ତବ୍ୟ ସଚେତନ କରାଇ ଠିକ୍ ବାଟକୁ ଆଣିଥାନ୍ତି। ଏହି ପଦ୍ୟଟିରେ ଏପରି ଏକ ଘଟଣାର ଅବତାରଣା କରିଛନ୍ତି କବି ବଟକୃଷ୍ଣ ଓଝା। ଆସ, କବିତାଟି ଆବୃତ୍ତି କରି ପଢ଼ିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ, ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଭାବାର୍ଥ, ଗୋପବନ୍ଧୁ ଦାସଙ୍କ ସହଯୋଗୀ ପ୍ରଚାରକ ଅନନ୍ତ ମିଶ୍ର ସାଇକେଲଟିଏ କିଣିବା ପାଇଁ କିଛି ଧନ ସଞ୍ଚୟ କରି ପାଖରେ ରଖିଥିଲେ। ଏ କଥା ଗୋପବନ୍ଧୁ ଜାଣିପାରି ଆଉ ଥୟ ହୋଇ ରହିପାରିଲେ ନାହିଁ। ମନ କଥା ମନେ ରଖି ଦିନେ ଗୋପବନ୍ଧୁ ସେହି ଟଙ୍କାକୁ ତାଙ୍କଠାରୁ ନିଜର ଅଭାବ ଦର୍ଶାଇ ମାଗିନେଲେ। ଦୁଇ ଚାରି ଦିନ ପରେ ଫେରାଇ ଦେବାକୁ କହିଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ବର୍ତ୍ତମାନ ଆସ, କିଛି କାର୍ଯ୍ୟଫର୍ଦ୍ଦ କରିବା। ଦେଖ, କାର୍ଯ୍ୟଫର୍ଦ୍ଦ 1, ପ୍ରଶ୍ନ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, ନଇଗଲା ଆପେ ମଥା ପଦ୍ୟର କବି କିଏ? ଖ, ଅନନ୍ତ କାହିଁକି ଧନ ସାଇତି ରଖିଥିଲେ? ଗ, ଗୋପବନ୍ଧୁଙ୍କ ମନ କାହିଁକି ଅଥିର ହେଲା? ଘ, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ପ୍ରଶ୍ନ 2, ତଳ ପଦଗୁଡ଼ିକୁ କଥା ଆକାରରେ ଲେଖ। କ, ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଖ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ପ୍ରଶ୍ନ 3, ପଦ ଛାଡ଼ି ଯାଇଥିବା ଅଂଶକୁ ପୂରଣ କର। କ, ମନ କଥା ମନେ ରଖି ଗୋପବନ୍ଧୁ ଡ୍ୟାସ୍। ଖ, ଡ୍ୟାସ୍, ଗଲେ ଦିନ ଦୁଇ ଚାରି। ଆସ, କାର୍ଯ୍ୟଫର୍ଦ୍ଦକୁ କରିବା।